ବିଷୟରେ ଯେଉଁ ଜିନିଷ ମେନ୍ ଜିନିଷ ଲେଖିବା ପାଇଁ ଚାହିଁଛି, ଫାଇଭ୍ ଟିଟାକୁ ଲୋକ ବୁଝିପାରୁନାହାନ୍ତି। ଫାଇଭ୍ ଟିଟା ହେଉଛି ଗୋଟିଏ କନସେପ୍ଟ ଯେଉଁଥିରେ ଆମେ ଯେତେବେଳେ ଆମର, ମୁଁ ସେଥିରେ ସେୟା ଲେଖିଛି, ଇକୋନୋମିକ୍ସରେ ଗୋଟିଏ ଅଛି ପ୍ରିନ୍ସିପାଲ୍ ଏଜେଣ୍ଟ ପ୍ରୋବ୍ଲେମ୍, ସେଇ ବିଷୟରେ ମୁଁ ଲେଖିଥିଲି। ତ ଆକ୍ଚୁଆଲି ପ୍ରିନ୍ସିପାଲ୍ ମାନେ ମାଲିକ, ମାଲିକ କିଏ ହେଉଛନ୍ତି? ଲୋକ, କମନ୍ ସାଧାରଣ ନାଗରିକ ହେଉଛନ୍ତି ପ୍ରିନ୍ସିପାଲ୍। ତାଙ୍କର ଏଜେଣ୍ଟ କିଏ? ତାଙ୍କର ଏଜେଣ୍ଟ ହେଲା ଆମର ପଲିଟିକାଲ୍ ଲୋକ। ପଲିଟିକାଲ୍ ଲୋକଙ୍କର ପୁଣି ଏଜେଣ୍ଟ, ସବ୍ ଏଜେଣ୍ଟ ହେଉଛନ୍ତି ବ୍ୟୁରୋକ୍ରାସି। ତେଣୁ ସେମାନଙ୍କ ଉପରେ ପ୍ରିନ୍ସିପାଲ୍ ଏଜେଣ୍ଟ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ଏଥିପାଇଁ କି ପ୍ରିନ୍ସିପାଲ୍ର ଯାହା ନିଜର ତାହାର ଦରକାର ସେଇଟା ତ ଏଜେଣ୍ଟ କଥାଟା ନ ବୁଝିକି ତା ମନମୁଖୀ କାମ କରେ। ଫାଇଭ୍ ଟି ମାଧ୍ୟମରେ ସେଇ ଗ୍ୟାପ୍ଟା ରିଡ୍ୟୁସ୍ ହେଉଛି, ଇନଫର୍ମେସନ୍ ଆସିମେଟ୍ରି ଯାହାକୁ କୁହାଯାଏ। ତାଦ୍ୱାରା ଯେଉଁ ଲୋକମାନେ ଅଛନ୍ତି ସେମାନେ ତାଙ୍କର ଫୁଲ୍ କଣ୍ଟ୍ରୋଲ୍ ଜାହିର କରିପାରିବେ ଏଇ ଏଜେଣ୍ଟମାନଙ୍କ ଉପରେ, ସବ୍ ଏଜେଣ୍ଟମାନଙ୍କ ଉପରେ, କାହିଁକିନା ଲୋକ ହେଉଛନ୍ତି ଆକ୍ଚୁଆଲ୍ ମାଲିକ, ପ୍ରିନ୍ସିପାଲ୍। ଏଇଟା ଇକୋନୋମିକ୍ସରେ ବି ଲେଖାଯାଇଛି, ଏଇଟା କିଛି ନୂଆ କନସେପ୍ଟ ନୁହେଁ। ତ ଏଇଟାକୁ ଏବେ ଆମେ ଯେଉଁ ତ୍ୱରାନ୍ୱିତ ଭାବରେ କରୁଛୁ ସେଇଟା ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଫାଇଭ୍ ଟି ଯେବେଠୁ ଆରମ୍ଭ କରାହେଇଛି ତାକୁ କ୍ଲିୟର୍ କରିବା ଆମ ସମସ୍ତଙ୍କର ମାନେ ରହିବା କଥା ଉଦ୍ଦେଶ୍ୟ, ଆମ ସମସ୍ତେ ସେଥିରେ ଚେଷ୍ଟା କରିବା କଥା, କାହିଁକିନା ପାୱାର ହାଜ୍ ଟୁ ବି ୱିଥ୍ ଦ ପିପୁଲ୍। ସେଇସବୁ ତା ଭିତରେ ବି ପ୍ରଚେଷ୍ଟା କି ଅଲ୍ଟିମେଟଲି ପିପୁଲ୍ ହାଭ୍ ଦି, ପିପୁଲ୍ ଆର୍ ଦି ମାଲିକ ଆଣ୍ଡ ମାନେ ଲୋକମାନେ ହିଁ ମାଲିକ, ସେମାନଙ୍କ ପାଖରେ ପାୱାର ରହିବା କଥା, ଡିସିସନ୍ ମେକିଂ ରହିବା କଥା, ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚିବା କଥା, ସେମାନେ ଡିସାଇଡ୍ କରିବା କଥା କ'ଣ ସୁବିଧା ମିଳିବା କଥା। ଏଇଟା ତେଣୁ ସେଇ ପ୍ରକାର ଲୋକମାନଙ୍କ ଘର ପାଖରେ ପହଞ୍ଚୁ, ଲୋକଙ୍କୁ ଦୌଡ଼ିବା ପାଇଁ ପଡ଼ିବନି ସରକାରଙ୍କ ପାଖରେ। ସେଇ ଯେଉଁ ଲୋକମାନଙ୍କ ପାଇଁ ପହଞ୍ଚୁଥିଲା ସେଇ ଇନଫର୍ମେସନ୍ ଆସିମିଟିର ଆଡ଼ଭାଣ୍ଟେଜ୍ ନେଇକି ଏଜେଣ୍ଟ ମାନେ ପଲିଟିକାଲ୍ କ୍ଲାସ୍ କିମ୍ବା ବ୍ୟୁରୋକ୍ରାସି ମନମୁଖୀ କରୁଥିଲେ ବୋଲି ଧାରଣାକୁ ଦୂର କରିବା ପାଇଁ ଏଇ ଫାଇଭ୍ ଟି ଅଛି।